ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଓଡ଼ିଶା ଉପକୂଳରେ ଗୁରୁଚାପ ବଳୟ ସକ୍ରିୟ ରହିଥିବାରୁ ଉପକୂଳ ଓଡ଼ିଶା ଓ ସଂଲଗ୍ନ ଜିଲ୍ଲା ଗୁଡ଼ିକର ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି ତାହାକୁ ନଜରରେ ରଖି ଆସନ୍ତା ଚବିଶ ଘଣ୍ଟା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି ବାଲେଶ୍ୱର ଭଦ୍ରକ କେନ୍ଦ୍ରାପଡ଼ା ଜଗତସିଂହପୁର ପୁରୀ ଖୋର୍ଦ୍ଧା କଟକ ନୟାଗଡ଼ ଜିଲ୍ଲାରେ ଘନ କୁହୁଡ଼ି ହୋଇପାରେ ଏଥିସହ ପଶ୍ଚିମ ଝଡ଼ ଓ ଗୁରୁଚାପ ବଳୟ ପ୍ରଭାବରେ ରହିଥିବାରୁ ଜଳୀୟଷ୍ପ ପୂର୍ଣ୍ଣ ବାୟୁ ଓଡ଼ିଶାକୁ ପ୍ରବେଶ କରିବ ଏହାର ପ୍ରଭାବରେ ଫେବୃୟାରୀ ଏକ ଓ ଦୁଇ ତାରିଖ ଉତ୍ତର ଆଭ୍ୟନ୍ତରୀଣ ଓ ଉତ୍ତର ଓଡ଼ିଶା କେତେକ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ଫେବୃୟାରୀ ଏକରେ ଝାରସୁଗୁଡ଼ା କେନ୍ଦୁଝର ମୟୂରଭଞ୍ଜ ସୁନ୍ଦରଗଡ଼ ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷା ହେବ ପରେ ଦୁଇ ତାରିଖରେ ମୟୂରଭଞ୍ଜ ସୁନ୍ଦରଗଡ଼ କେନ୍ଦୁଝର ଭଦ୍ରକ ଯାଜପୁର ଢେଙ୍କାନାଳ ଅନୁଗୁଳ ଜିଲ୍ଲାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି ତେବେ ଆସନ୍ତା ଦୁଇ ଦିନ ମଧ୍ୟରେ ସର୍ବନିମ୍ନ ତାପମାତ୍ରା ଦୁଇରୁ ତିନି ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ଏହାପରେ ତାପମାତ୍ରା ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ କହିଛନ୍ତି ଗତ ଚବିଶ ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ସ୍ଥାନରେ ହାଲୁକା ରୁ ମଧ୍ୟମ ଧରଣର କୁହୁଡି ହୋଇଛି ଉପାନ୍ତରୁ ଉପକୂଳ ସବୁଠି ପାରଦ ଦୁଇରୁ ତିନି ଡିଗ୍ରୀ ପର୍ଯ୍ୟନ୍ତ ଖସିଛି ରାଜ୍ୟର ବାରଟି ସହର ତାପମାତ୍ରା ତେର ଡିଗ୍ରୀ ତଳେ ରହିଥିଲା ଜି ଉଦ୍ୟୋଗୀରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା ସାତ ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ସୁନ୍ଦରଗଡ଼ରେ ଆଠ ଦଶମିକ ଛଅ କିରେଇରେ ନଅ ଡିଗ୍ରୀ ଫୁଲବାଣୀରେ ନଅ ଦଶମିକ ପାଞ୍ଚ ଡିଗ୍ରୀ ରହିଥିଲା ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ହେଉଥିବା ଥଣ୍ଡା ଶୁଷ୍କ ପବନ ପ୍ରଭାବରେ ଥଣ୍ଡା ବଢିଛି ବାୟୁମଣ୍ଡଳରେ ଜଳୀୟଷ୍ପ ପରିମାଣ ଅଧିକ ରହୁଥିବାରୁ ରାଜ୍ୟରେ କିଛି ଜିଲ୍ଲାରେ କୁହୁଡ଼ି ଦୃଶ୍ୟମାନ ହୋଇଛି କୁହୁଡ଼ି ଯୋଗୁଁ ଯାତାୟତ ବାଧାପ୍ରାପ୍ତ ହୋଇଛି ଦୁର୍ଘଟଣା ଘଟିବାର ଆଶଙ୍କା ରହିଛି ପ୍ରବଳ ଥଣ୍ଡା ସହିତ ଘନ କୁହୁଡ଼ି ଯୋଗୁଁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି ঘন কুড়ি যোগু রাস্তা উপরে যানবাহন চলাচল সময় লোকে নাই অসুবিধার সম্মুখীন হয়েছেন লোকে গাড়ির লাইট জালি যাতায়াত করুবার দেখা যাই গ্রামাঞ্চলের বিভিন্ন স্থানরে লোকে নিয়া জালি সেকি হয়ে দেখা মিলেছিল